ମୟୂରଭଞ୍ଜ ପରେ ବାଲେଶ୍ୱର ଶିମିଳିପାଳ ପରେ ଜଳୁଛି କୁଳଡିହା ନିଆଁ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାୟୀ ଜଳୁଛି କୁଳଡିହା ଅଭୟାରଣ୍ୟ ବାଲିଆନାଳ ନିକଟ ନଣ୍ଡାରୀ ପାହାଡ଼ରେ ହୁ ହୁ ହୋଇ ଜଳୁଛି ନିଆଁ କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଜଙ୍ଗଲ ଜଳିବା ସହ ବନ୍ୟଜନ୍ତୁ ଏବେ ବିପଦରେ ଛୋଟ ବଡ଼ ମୂଲ୍ୟବାନ ଗଛ ପଡ଼ି ପାଉଁଶ ହୋଇଯାଇଛି କୁଳଡିହା ରେଞ୍ଜର ବନ କର୍ମଚାରୀଙ୍କ ସହ କିଛି ଗ୍ରାମବାସୀଙ୍କ ସହାୟତା ନେଇ ନିଆଁ ଲିଭାରେ ଲାଗିଛନ୍ତି ସେପଟେ ଜଙ୍ଗଲ ନିଆଁକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ନୀଳଗିରି ରାଜପରିବାରର ସାନ ବୋହୂ ଜ୍ୟୋତ୍ସ୍ନା ଦେବୀ ମର୍ଦରାଜ କୁଳଡିହା ଅଭୟାରଣ୍ୟରେ ନିଆଁ ଲାଗିବା ପରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଘଟଣା ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଦାୟୀ କରିବା ସହ ତୁରନ୍ତ ପଦକ୍ଷେପ ପାଇଁ ଟ୍ୱିଟ୍ କରିଛନ୍ତି ପ୍ରଶାସନ ଏପର୍ଯ୍ୟନ୍ତ ବିଫଳ ହୋଇଛି ବୋଲିକି ଦେଖାଯାଉଛି କାହିଁକି ନା ଗତକାଲି ପର୍ଯ୍ୟନ୍ତ ନିଆଁ ଶିମିଳିପାଳର ସବୁ ପାହାଡ଼ରେ ନିଆଁ ଲାଗିଥିବାର ଦେଖାଯାଇଛି ତେଣୁ ଏ ଯେଉଁ କୋଟି କୋଟି ଟଙ୍କା ଶିମିଳିପାଳର ବନାଞ୍ଚଳ ଉନ୍ନତି ପାଇଁ ଆସୁଛି ଏବଂ ଜଙ୍ଗଲ ନିଆଁ ଦାଉରୁ ରକ୍ଷା ପାଇଁ ଆସୁଛି ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ କଥା ଉନ୍ମୋଚିତ ହୋଇପାରିବ ଗଛକୁ ଗଛ ଖସି କେବେ ନିଆଁ ନୁହେଁ ଏଇଟା ହେଉଛି ଲୋକ ଲଗେଇଥିବା ନୂଆ ତେଣୁ ୟାକୁ ପ୍ରିଭେଣ୍ଟ କରିବା ପାଇଁ କେତେଟା ନିଆଁ ଲଗେଇଥିବା ଲୋକଙ୍କ ନାଁରେ କେସ୍ ଏପଟେ ଜଙ୍ଗଲ ବିଭାଗ ଦେଇଛି କେତେଟା ଲୋକଙ୍କ ନାଁରେ ଆକ୍ସନ୍ ନେଇଛି ଏମାନଙ୍କର ନେଗ୍ଲିଜେନ୍ସ ଯେଉଁମାନେ ଜଙ୍ଗଲ ବିଭାଗରେ ଅଛନ୍ତି ସେମାନଙ୍କର ସେମାନଙ୍କ ଦରମାରୁ କାଟିକି ବର୍ତ୍ତମାନ ସରକାର ଭରଣା କରିବା ଉଚିତ ଜଙ୍ଗଲର କ୍ଷତି କାହିଁକି ସେମାନେ ନେଗ୍ଲିଜେନ୍ସ ଡ୍ୟୁଟି କରିନାହାନ୍ତି କାହିଁକି ସେମାନେ ଜଙ୍ଗଲ ବିଷୟରେ ଚିନ୍ତା କରୁନାହାନ୍ତି ଆଉ ଏଇ ଜଙ୍ଗଲ ଯେଉଁ ନଷ୍ଟ ହୋଇଛି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଏବଂ ତାଙ୍କର ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ ସେପଟେ ଶିମିଳିପାଳରୁ ଲିଭୁନି ନିଆଁ ସାଟେଲାଇଟ୍ ରିପୋର୍ଟ ଅନୁସାରେ ଆଜି ଶିମିଳିପାଳ ଜୋନ୍ରେ ଥିବା 4 ରେଞ୍ଜ ଅଞ୍ଚଳରେ ଆହୁରି 95 ବିଭିନ୍ନ ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି ଅଗ୍ନିଶମ ବିଭାଗର 5 ଟିମ୍ ନିଆଁ ଲିଭାଇବା ପାଇଁ ଗତକାଲିଠାରୁ ପ୍ରୟାସ ଜାରି ରଖିଛନ୍ତି ସେପଟେ ଜଳ ବିଭାଗର ସଚେତନତାର ଅଭାବ ଯୋଗୁଁ ଶିମିଳିପାଳରେ ନିଆଁ ଲାଗିଥିବା କହିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ ଅନ୍ୟପଟେ ଗାଁ ଲୋକଙ୍କୁ ସଚେତନ ପରେ ବି ସେମାନେ ନିଆଁ ଲଗାଉଥିବା କହିଛନ୍ତି ରେଞ୍ଜର ଆସିପାରେ ସାଧାରଣତଃ 4 ଟିମ୍ ଆଉ ବିଷୟରେ ଗୋଟିଏ ଟିମ୍ ଟୋଟାଲ 5 ଟିମ୍ ଫାୟାର ପର୍ସନ ନିଯୁକ୍ତି ଅଛନ୍ତି ପ୍ରାୟ 30 ଅଧିକ କର୍ମଚାରୀ ନିଆଁ ଲିଭାରେ ଲାଗିଛନ୍ତି ଆମେ ସାଧାରଣତଃ କୋର୍ ଏରିଆକୁ ଯାଇ ଆମର ଯଦି ଯେଇଠି ଗାଡ଼ି ଯାଇପାରୁଛୁ ସେଇଠି ଆମେ କ୍ୱିକ୍ ରେସ୍ପନ୍ସ ୟୁନିଟ୍ ବ୍ୟବହାର କରୁଛୁ ଯେଇଠି ଗାଡ଼ି ଯାଇପାରୁନୁ ଆମର ଯେଉଁ ମାନେ କ'ଣ ଆମର ସାନିଟାଇଜର ମେସିନ୍ ଅଛି ସେଥିରେ ପାଣି ପକାଇକି ଲିଭାଉଛୁ ଯେଇଠି ସମ୍ପୂର୍ଣ୍ଣ ଯାଇ ହେଉନି ଡାଳରେ ବାଡ଼େଇକି ବା ଯଦି ଚଢ଼ି ହେଉନି ତାକୁ ମାନେ ଫାୟାର ଲାଇନ୍ କ୍ରିଏଟ୍ କରିକି ଆମେ ଫାୟାରକୁ ଆୟତ୍ତ କରୁଛୁ ଆମର ଯେତେ ପ୍ରାଣପଣେ ଚେଷ୍ଟା କଲା ପରେ ଡିପାର୍ଟମେଣ୍ଟରେ ସମସ୍ତେ ଆମେ ରାତି ଦିନ ଚେଷ୍ଟା କରୁଛୁ ନିଆଁକୁ ଲିଭାଇବା ପାଇଁ ଗାଁ ଲୋକମାନେ ମାନୁନାହାନ୍ତି ବାରମ୍ବାର ନିଆଁ ଲଗାଉଛନ୍ତି ସ୍ୱୀକାର କରୁଛନ୍ତି ତାପରେ ବି ସେମାନେ କହୁଛନ୍ତି ଆମର କଣ୍ଟାବୁଦାକୁ ଜାଳିଦେବୁ ଆଉ ଆପଣମାନେ ଡିପାର୍ଟମେଣ୍ଟରୁ କେହି ଆସିକି ନିଆଁକୁ ଲିଭାଇ ପାରିବେ ନାହିଁ ଆମ ଗାଡ଼ିକୁ ଅଟକାଇ ଦେଉଛନ୍ତି ୟା ଦେହରେ ଆମର ବହୁତ ଜୀବଜନ୍ତୁ ନଷ୍ଟ ହୋଇଯାଉଛନ୍ତି ଛୋଟ ଛୋଟ ଗଛ ଚାରା ବି ନଷ୍ଟ ହୋଇଯାଉଛି ଆଉ ଆମର 10 ପଏଣ୍ଟରେ ନିଆଁ ଲାଗିଯାଇଛି ଆମର ବାରମ୍ବାର ଆମେ ଚେଷ୍ଟା କରୁଛୁ ଆଉ ଥରେ ସମସ୍ତଙ୍କୁ ସଚେତନ କରିବୁ ଆଉ ଯେମିତି ନିଆଁ ନ ଲାଗିବ ପ୍ରତ୍ୟେକ ବର୍ଷ ବି ନିଆଁ ଲାଗେ ଜଙ୍ଗଲରେ କିନ୍ତୁ ଏ ବର୍ଷ ଯେହେତୁ 5 ହେଲା ବର୍ଷା ହେଉନାହିଁ ତେଣୁ ଫରେଷ୍ଟ ଫ୍ଲୋରରେ ବହୁତ ଶୁଖିଲା ପତ୍ର ପଡ଼ିଥିବାରୁ ବହୁତ ଡେନ୍ସ ମାନେ ପାଖାପାଖି 1.5 ଫୁଟ 2 ଫୁଟ ଡେନ୍ସରେ ପତ୍ର ପଡ଼ିଛି ତେଣୁ ଲୋକମାନଙ୍କର ଗୋଟେ ଆଟିଚ୍ୟୁଡ଼ ଅଛି ଯେ ଜଙ୍ଗଲ ପାଖରେ ଯେଉଁମାନେ ରହୁଛନ୍ତି ଫୁଟପାଥ ସବୁ କ୍ଲିଅର କରିବା ପାଇଁ ନିଆଁ ଲଗାଇ ଦିଅନ୍ତି ଆପଣଙ୍କର ଯେଉଁ ବାଇଡଙ୍କ ନଟି ଜାତୀୟ ସବୁ କଣ୍ଟା ଜାତୀୟ ଗଛ ଅଛି ତାକୁ ସଫା କରିଦେଲେ ସେମାନେ ଜାଳେଣୀ କରିବେ ବା ତାଙ୍କ ଯିବା ଆସିବା ଯେଉଁ ଜଙ୍ଗଲକୁ ଯିବା ଆସିବା ତାଙ୍କର ଚାଲୁଛି ସେ ତାଙ୍କୁ କ୍ଲିଅର ହେବ ରୁଟ୍ ମିଳିବ ଆମେ ଏୟାରନେସ୍ କରୁଛୁ ବହୁତ ଜଙ୍ଗଲରେ ଆମର ବି ନୀଳଗିରିରେ ପାଖାପାଖି 40 VSS ବି ଅଛି VSSରେ ବୈଠକ ବି କରୁଛୁ ଆମେ ତାଙ୍କୁ ଏୟାରନେସ୍ କରୁଛୁ ଆମେ ନିଜେ ତାଙ୍କୁ ଯୋଗାଯୋଗରେ ବି ଅଛୁ ଜଙ୍ଗଲ ପରେ ଜଙ୍ଗଲ ଜଳୁଛି ହେଲେ ନିଆଁକୁ ଆୟତ୍ତ କରିବାରେ ନାକେଦମ ବନ ବିଭାଗ ବିପଦରେ ବନ୍ୟଜନ୍ତୁ ନଷ୍ଟ ହେଉଛି ଜଙ୍ଗଲ ସମ୍ପଦ ଏଥିପ୍ରତି ଦୃଷ୍ଟି ଦେଇ ବିଭାଗ କୌଣସି ଠୋସ୍ ପଦକ୍ଷେପ ନ ନେଲେ ଆଗକୁ ଯେ ଜଙ୍ଗଲ ସବୁ ଖାଲି ହୋଇଯିବ ତାହା କହିହେବନି ମୟୂରଭଞ୍ଜରୁ ବିନ୍ଦୁସାର ଦାସଙ୍କ ସହ ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍